ବାଚସ୍ପତି ମୁଁ ଆରମ୍ଭରୁ କହିଥିଲି ଯେ ବାଚସ୍ପତି ହେଉଛନ୍ତି ସର୍ବଦଳର ଗୃହର ଗାରିମା ହେଉଛନ୍ତି ବାଚସ୍ପତି ବାଚସ୍ପତି ଯଦି ବିଜୁ ଜନତା ଦଳର ଏମ୍ଏଲ୍ଏ ହିସାବରେ ଯଦି କାର୍ଯ୍ୟ କରିବେ କର୍ମୀ ହିସାବରେ କାମ କରିବେ ବାଚସ୍ପତି ମହୋଦୟ ତାହେଲେ ଇଏ ବଡ଼ ଦୁର୍ଭାଗ୍ୟ ଏବଂ ବିଧାନସଭା ଚାଲିପାରିବ ନାହିଁ এইটা প্রমাণিত হয়েছি বাচস্পতি মহোদয় বিজু জনতা দলর সক্রিয় নেতা ভাবে বিধানসভার বাচস্পতি কাজ করছেন নাহলে দীর্ঘ চারিদিন হল বিধানসভা অচল হয়েছি সর্বদলীয়টিং বাচস্পতি অধিকার আছে ডাকিবাইটিং ডাকুতি বাচস্পতি মহোদয় ଦୟାକରି ସେ ମିଟିଂ ଡାକିବା କଥା ଡାକୁ ନାହାଁନ୍ତି ଇଏ ଏକ ନିନ୍ଦନୀୟ ଘଟଣା ଇଏ ଲଜ୍ଜାଜନକ ଘଟଣା ତାପରେ ଆପଣ ଯେଉଁ କଥା କହିଲେ ଯେଉଁ ଉପନେତା ଉପନେତା ବିଷ୍ଣୁବାବୁ କହିଲେ ଯେ ବାଚସ୍ପ ଯେ କଂଗ୍ରେସ ଉପରେ ଆକ୍ଷେପ କଲେ ମୋ ଉପରେ ଆକ୍ଷେପ କଲେ ମୁଁ ସୂଚେଇ ଦେବାକୁ ଚାହେଁ ବିଜେପିର କୌଣସି ନୈତିକତା ଅଧିକାର ନାହିଁ ଯେ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ରଙ୍କ ଉପରେ

ରାଜ୍ୟରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ତାଙ୍କୁ ଆରେଷ୍ଟ କରାଯାଉ ବହିଷ୍କାର କରି ତାଙ୍କୁ ଗିରଫ କରାଯାଉ ଠିକ ହୁଅନ୍ତୁ ବାଚସ୍ପତି ଉପରେ ପାଣି ସିଞ୍ଚନ କଲେ ସିଏ ବୁଢା ଲୋକ ତାଙ୍କ ଦେହ ଖରାପ ହେଇଯାଇପାରେ ମୁଁ ସେ କଥା କହିଲି ପରା ବିଜେପି ବିଜେପିର ଉପନେତା ବିଷ୍ଣୁ ବାବୁ ଯୋଉ କଥା କହିଛନ୍ତି ମୁଁ କହିବାକୁ ଚାହେଁ ବିଷ୍ଣୁବାବୁ ଆଲୋସଖୀ ଆପଣା ମହତ ଆପେ ରଖି ତୁମେ ଅଜୟ ମିଶ୍ର କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ଚାଷୀମାନଙ୍କ ଉପରେ ଗାଡ଼ି ଚଲେଇ ତାଙ୍କ ପୁଅ ୟୁପିରେ ଆଠ ଲୋକ ମାରିଦେଲେ ତାଙ୍କେ ଗିରଫ ହୋଇଛନ୍ତି କିନ୍ତୁ ଅଜୟ ମିଶ୍ର ଅଜୟ ମିଶ୍ର ସିଏ ସେଇଠି ରିଜାଇନ୍ ଦେଇନାହାନ୍ତି କେନ୍ଦ୍ରରେ ଆଉ ତମେ ଯେ ବାଚସ୍ପତିଙ୍କ ଉପରକୁ ଆମେ ପାଣି ଫୋପାଡ଼ୁ ଗଙ୍ଗା ପାଣି ଆମେ ତ ସାଟା ବାଟା ପାଣି ପିଙ୍ଗିଲୁ ଆମେ ଗଙ୍ଗା ପାଣି ପିଙ୍ଗିଛୁ ଆମେ ଗୋବର ପାଣି ତୁଳସୀ ପାଣି ମିଶାଇକିରି ବାଚସ୍ପତି ଶୁଦ୍ଧି ହେଇଛ ଯେ ତମେ ତମେ ମହାନ ପଦରେ ଅଛ ତମେ ବିଜୁ ଜନତା ଦଳକୁ ସପୋର୍ଟ କରୁଛ ସେଇଥିପାଇଁ ତମେ ଶୁଦ୍ଧି ହେଇଛ ବୋଲି ଆମେ ପାଣି ପିଙ୍ଗିଲୁ ଏଇ ତ ବିଷ୍ଣୁବାବୁଙ୍କର କିଛି ଦାଏ ସେ ନାହିଁ ସେ ପାଣିରୁ ସେ ଟୋପେ ପାଣି ପଡ଼ିଲା ଗଙ୍ଗା ଜଳରେ କ'ଣ ବା ଗଙ୍ଗା ଜଳରେ ଗଙ୍ଗା ପା ତାଙ୍କ ପ୍ରଧାନମନ୍ତ୍ରୀ କହୁଛନ୍ତି ଗଙ୍ଗାଜଳ ଶୁଦ୍ଧ ଶୁଦ୍ଧ କରିବା ପାଇଁ ସେ ତପସ୍ୟା କରୁଛନ୍ତି ଆଉ ଗଙ୍ଗା ଜଳ ଫିଙ୍ଗିଲା ପରେ ଆଉ ଯଦି ବାଚସ୍ପତିଙ୍କର ଦେହ ଖରାପ ହୋଇଯିବ ତାହେଲେ ବିଷ୍ଣୁ ବାବୁ ଅଜୟ ଅଜୟ ମିଶ୍ରଙ୍କ କଥା ଚିନ୍ତା କରନ୍ତୁ